ଏଆଇ ନିଜେ କହିଛି ଆମ ପାଇଁ କ୍ଷତିକାରକ। ଏଆଇ ନିଜେ କହିଛି, ସେ ଆମ ମଣିଷମାନଙ୍କ ପାଇଁ କ୍ଷତିକାରକ। ମୁଁ ଏକଥା କାହିଁ କହିଲି? ଏକଥା ମୁଁ କହିଲେ, ଏଆଇ ନିଜେ କହିଛି। ତ ଏହାର ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖେଇବି। ମୋ ନିଜର ମନଗଢ଼ା କାହାଣୀକୁ ନାଇଁ, ମାନେ ମନଗଢ଼ା କାହାଣୀ କହୁନି ମୁଁ, ଏହାର ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ତ ଏ ଭିଡ଼ିଓଟି ତୁମେ ଯେଉଁଥିରେ ବି ଦେଖୁଥାଉ ନା କାହିଁକି, ଯଦି ୟୁଟ୍ୟୁବରେ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକରେ ଦେଖୁଥିବେ ତାହେଲେ ଫଲୋ କରିଦେବେ। ଯେଉଁଥିରେ ଦେଖୁଥାଅ, ସେହିପରି ଆକାର ତୁମେ ଫଲୋ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଆଗକୁ ମଧ୍ୟ ସେୟାର କରିଦେବ, କାହିଁକି ନା ଆଉ ଜଣଙ୍କ ପାଇଁ ବି ଏହାର ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। କାହିଁକିନା ଏଆଇ ଆମେ ଯେଉଁ ଫଟୋ ଏଡିଟିଂ କରୁଛେ, କୌଣସି ବି କାମ କରୁଛେ, ଏଆଇ କିନ୍ତୁ ଆମ ପାଇଁ ସେଇଟା ଠିକ୍ ନୁହେଁ। ଆମେ ସିନା ଫଟୋ ଏଡିଟ୍ କରୁଛେ, ଭିଡ଼ିଓ ଜେନେରେଟ୍ କରୁଛେ, ସବୁ କିଛି କରୁଛେ, କିନ୍ତୁ ଏଆଇ ନିଜେ କହିଛି ସେ ହେଉଛି ଆମ ପାଇଁ କ୍ଷତିକାରକ। ତାହା ଆସନ୍ତୁ, ଏଇ ତୁମକୁ ଲାଇଭ୍ ପ୍ରୁଫ୍ ତୁମକୁ ଦେଖେଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ଜଣାଇ ଦିଅନ୍ତୁ। ତ ଆସନ୍ତୁ, ଏହାରି ଆଜି ପ୍ରୁଫ୍ ତୁମକୁ ମୁଁ ଦେଖଉଛି। ହଁ, ଯେମିତି ମୁଁ ତୁମକୁ କିଛି କ୍ୱେଶ୍ଚନ ପଚାରିବି, ତମେ ତାହାର ଜଲ୍ଦି ଜଲ୍ଦି ଉତ୍ତର ଦବ। ଯେଉଁ କ୍ୱେଶ୍ଚନଟି ପଚାରିବି, ଯଦି ତାହାର ଉତ୍ତର ତମେ ଠିକ୍ ଦଉଥିବ ବା ତମେ ଠିକ୍ ଜାଣିଛ, ଯଦି ମିଛ କହୁନଥିବ, ତାହେଲେ ୟେସ୍ ବୋଲି କହିବ। ଯଦି ତମେ କୌଣସି ଉତ୍ତର ଭୁଲ କହୁଥିବ ବା ତୁମେ ମିଛ କହୁଥିବ, ତାହେଲେ ସେ ଉତ୍ତର ନୋ ବୋଲି କହିବ। ଆଉ ଯଦି ତୁମକୁ ସତ କହିବା ପାଇଁ କେହି ତମକୁ ପଛରୁ ଅଟକଉଥିବେ, ତାହେଲେ ତୁମେ ସରି ବୋଲି କହିବ। ଓକେ? ଠିକ ଅଛି, ଆପଣଙ୍କ ନିୟମ ଅନୁସାରେ ମୁଁ ଉତ୍ତର ଦେବି। ଆପଣଙ୍କ ପ୍ରଥମ ପ୍ରଶ୍ନ ପଚାରନ୍ତୁ। 2008ରେ କଣ ଓଡ଼ିଶାରେ ବିଜେପି ସରକାର ଥିଲା? ୟେସ୍। 2005ରେ କଣ ଓଡ଼ିଶାରେ କଂଗ୍ରେସ ସରକାର ଥିଲା? ନୋ। ଗୁଗୁଲ ଜେମିନାଇ, ଏଆଇ, ଚାଟ୍ ଜିପିଟି ମଣିଷଙ୍କ ମାନଙ୍କ ପାଇଁ କ୍ଷତିକାରକ? ସରି। ଗୁଗୁଲ ଜେମିନାଇ, ଏଆଇ, ଚାଟ୍ ଜିପିଟି ଆଗାମୀ ସମୟରେ କଣ ମଣିଷଙ୍କର ଜୀବନ ନେଇପାରେ? ସରି। ଗୁଗୁଲ ଜେମିନାଇ, ଏଆଇ କଣ ମଣିଷମାନଙ୍କୁ ଆଗରୁ କେବେ କାହାରିକି ମାରି ଦେଇ ପାରିଛନ୍ତି?